ଦୀର୍ଘ 2 ବର୍ଷର କୋଭିଡ୍ ବିରତି ପରେ ଆୟୋଜିତ ହେବ ବାଲିଯାତ୍ରା। କୋଭିଡ୍ କଟକଣାରେ ବନ୍ଦ ହୋଇ ରହିଥିବା ହଜାର ବର୍ଷର ଐତିହ୍ୟ ସମ୍ପନ୍ନ ବାଲିଯାତ୍ରାକୁ ଏ ବର୍ଷ ଆୟୋଜନ କରାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବାଲିଯାତ୍ରାକୁ ରାଜ୍ୟସ୍ତରୀୟ ମାନ୍ୟତା ଦେଇଥିବା ନେଇ କଟକ ବାରବାଟୀ ପ୍ୟାଲେସ୍ଠାରେ ସୂଚନା ଦେଇ କଟକ ଜିଲ୍ଲାପାଳ କହିଥିଲେ। ନିଶ୍ଚିତ ଭାବରେ ମୁଁ ଅତ୍ୟନ୍ତ ଖୁସି ଏବଂ ଆନନ୍ଦର ସହିତ କହିବା ପାଇଁ ଯାଉଛି ଯେ କୋଭିଡ୍ ଯୁଦ୍ଧର ପରିସମାପ୍ତି ପରେ ଏଥର ପ୍ରଥମ ଥର ପାଇଁ ଆମେ କଟକରେ ବାଲିଯାତ୍ରା, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତଥର ଷ୍ଟେଟ୍ ଲେବଲ୍ ଫଙ୍କସନ୍ର ମାନ୍ୟତା ଦେଇଛନ୍ତି, ତାକୁ ଆମେ ଅତି ଆନନ୍ଦ ଏବଂ ଉଲ୍ଲାସର ସହିତ ପାଳନ କରିବା ପାଇଁ ଯାଉଛେ। ଏଥିରେ ମୁଁ ମିଡ଼ିଆ ଭାଇମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଆଶା କରୁଛି, କାରଣ ବହୁତ ଦିନ 2 ବର୍ଷର ବ୍ୟବଧାନ ପରେ ଆମେ ବାଲିଯାତ୍ରାକୁ ଉପଭୋଗ କରିବା ପାଇଁ ଯାଉଛେ ଏବଂ ବାଲିଯାତ୍ରା, ଯାହା ଏ ହଜାର ବର୍ଷର କଟକ ସହରର ଗୋଟେ ଗର୍ବ ଏବଂ ଗୌରବ ଏବଂ ଏହାର ଐତିହ୍ୟ ସହିତ ଜଡ଼ିତ ରହିଛି, ତାହା ପୁଣି କଟକର ଭାଇଚାରାକୁ ଆହୁରି ଦୃଢ଼ କରିବ ଏବଂ ଆମର ବ୍ୟବସାୟୀ ଭାଇମାନଙ୍କର ଜୀବନ ଏବଂ ଜୀବିକାକୁ ଆହୁରି ଉଜ୍ଜୀବିତ କରିବ ଏବଂ ଆମର କଟକରେ ଗୋଟିଏ ଆନନ୍ଦ ଏବଂ ଉଲ୍ଲାସର ବାତାବରଣ ସୃଷ୍ଟି କରିବ। ଆମେ ଏଥର ଚିନ୍ତା କରିଛୁ ଯେ ବାଲିଯାତ୍ରାକୁ ଆମେ ଗୋଟାଏ ସିରିଜ ଅଫ ଫଙ୍କସନ୍ସରେ କନଭର୍ଟ କରିବୁ। ଆପଣମାନେ ଜାଣିଛନ୍ତି 14, 15, 16 ଦିନ ଆମେ ଗୋଟିଏ କଟକ କାଇଟ୍ ଉତ୍ସବ କରିବା ପାଇଁ ଯାଉଛେ, ଯୋଉଟାକି ସେଲ୍ଫ ହେଲ୍ପ ଗ୍ରୁପ୍ର, କଟକର ସେଲ୍ଫ ହେଲ୍ପ ଗ୍ରୁପ୍ର ମାନଙ୍କ ଦ୍ୱାରା ହେବାକୁ ଯାଉଛି, ଯୋଉଥିରେ ଆମର ମିଶନ ଶକ୍ତି ବିଭାଗ, ଓର୍ମାସ ଏବଂ ଡିଷ୍ଟ୍ରିକ୍ଟ କଲଚର କାଉନସିଲ୍ର ସମାବେଶ ରହିଛି ଏବଂ ଗୋଟେ ସିରିଜ ଅଫ ଫଙ୍କସନ୍ସରେ ଆମେ ପାଳନ କରିବୁ, ଯୋଉଥିରେ ଆମେ ମିଶନ ଶକ୍ତିକୁ ବର୍ତ୍ତମାନ ଗୋଟେ ପ୍ରାଧାନ୍ୟ ଦେବା ପାଇଁ ଚାହୁଁଛୁ ଏବଂ ମୁଁ ଭାବୁଛି ଯେ ଆସନ୍ତା ବାଲିଯାତ୍ରା ଆମର ଯୋଉ ମିଶନ ଶକ୍ତିର ମା ମାନଙ୍କର ଗୋଟିଏ ଶକ୍ତିର ପ୍ରଦର୍ଶନ ସ୍ଥଳ ମଧ୍ୟ ହବ। ଏବଂ ଯୋଉଟା ଆମର ଯୋଉଟା 14, 15, 16 ଯୋଉ କଟକ କାଇଟ୍ ଉତ୍ସବ ଆମେ ବାରବାଟୀ ପ୍ୟାଲେସ୍ ସେଇଠି ଆମେ କରିବା ପାଇଁ ଯାଉଛେ, ସେଥିରେ ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ର ଯୋଉ ମା ମାନେ ଅଛନ୍ତି, ମହିଳା ମାନେ ଅଛନ୍ତି, ସେମାନେ ଭାଗ ନେଉଛନ୍ତି। ଗୋଟେ ସୁନ୍ଦର ଖସଡ଼ା ପ୍ରସ୍ତୁତ କରାହେଇଛି, ଆମର ଓର୍ମାସ ଏବଂ ମିଶନ ଶକ୍ତିର ଯୋଉ ସଂଯୋଜିକା ଅଛନ୍ତି ସେମାନେ ତାକୁ ସୁନ୍ଦର ଭାବରେ କରିଛନ୍ତି। ସେଥିରେ ନିଶ୍ଚିତ ଭାବରେ ପ୍ରଡକ୍ଟ ରହିବ, ଫୁଡ୍ ରହିବ ଏବଂ କଲଚରାଲ ପ୍ରୋଗ୍ରାମ ମଧ୍ୟ ରହିବ। କଟକରୁ ପୁଣ୍ୟେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ଶେୟାର କରନ୍ତୁ।